ଉପର ମୁଣ୍ଡରେ ବାଲି ତଳ ମୁଣ୍ଡରେ ଦଳ କୁଶଭଦ୍ରା ନାହିଁ ଜଳ ନାହାନ୍ତି ନଈ କିନ୍ତୁ ନାହିଁ ଜଳ ଉପରେ ବାଲି ତଳେ ଦଳ ଡଙ୍ଗାରେ ଯାଇଛନ୍ତି ନା? ଆମ ବହୁତ ଥର ନନାକୁ ପାରି କରିଛି ସେତେବେଳେ ଏଜିଟି ମୋଟରସାଇକେଲ ଥିଲା ଏଜିଟି ମୋଟରସାଇକେଲ ରେ ସେପଟେ ଡଙ୍ଗାରେ ବସେଇବି ଏପଟେ ଆଣିକି ପାରି କରିବି ଫେର ନନା ଗାଡି ଖାଲି କରିସାରିଲା ପରେ ପୁରୀ ଯିବେ ପୁରୀରୁ ଆସିଲା ପରେ ଫେର ନନାକୁ ରାତି 8ଟା 9ଟାରେ ପାରି କରିବି। ମୋର ଜଣେ ବନ୍ଧୁ ଦେଖା ହେଲେ ଦୀର୍ଘ ବର୍ଷ ପରେ ଆମେ ଏଇ ବାଟେ ନେଳି ନେଳି ମାନେ କୁଶଭଦ୍ରା ନଦୀରେ ଯୋଉ ପାଣି ଘଞ୍ଚ ନୀଳ ମାନେ ଢେଉରେ ଚାଲିଥିଲା ତା ଦେହରେ ଡଙ୍ଗା ବି ସେପଟ ସାଇଡ ରେ ଗୋଟେ ରହୁଥିଲା ଏପଟେ ରହୁଥିଲା। ଏ ବନ୍ଧୁ ମୋର ସେତେବେଳେ ଆମେ ସାଥି ହେଇକି ମୋଟରସାଇକେଲ ନେଇକି ଆସୁଥିଲେ ଏଜି ମୋଟରସାଇକେଲ ସେତେବେଳେ ଆମେ ପାରି ହେଇଥିଲେ ଆଜି ଦେଖା ହେଲା ପରେ ଭାରି ଖୁସି ଲାଗୁଛି ଆନନ୍ଦ ଲାଗୁଛି। କୁଶଭଦ୍ରା ବଞ୍ଚା ଅଭିଯାନର ସମସ୍ତ କର୍ମକର୍ତ୍ତା ଏଠି ଅଛନ୍ତି ଏଇ ପଞ୍ଚାୟତର ଏଇ ଗାଁରେ ଭାରି ଆନନ୍ଦ ଲାଗିଲା ଏବଂ ମୋର ମନେ ପଡୁଛି ସେଇ ଦିନର କଥା ଏଇ ତଳକୁ ଖସିକିରି ସେପଟେ ଯୋଉ ଗାଁ ଅଛି ସେଇଠୁ ଖସିକିରି ଆସିବୁ ଏବଂ ଆମକୁ ସେପଟେ ଛାଡିବେ। ଗାଡି ଗଡି ପଇଲା ଯୋଉ ଅବସ୍ଥାରେ ଗାଡି ଉଠେଇଛୁ ସେ କଥା ମନେ ପଇଲେ ବି ଡଙ୍ଗା ତଳେ ପଛ ଚକା ଉପରେ ଆଗ ଚକା ମଦରଙ୍ଗ ବଜାରରେ ଚାହା ପିଇବୁ ସବରା ଦୋକାନରେ ଆନନ୍ଦ ଆନନ୍ଦ ପୁରୁଣା ଲୋକ ଆମେ 84 ମସିହାର ସଫର ବହୁ ପୁରୁଣା କାଳ କଥା ଆଜ୍ଞା ଆପଣଙ୍କୁ କହୁଛି 84 85 ମସିହା 84 ମସିହା ତ କୁଆଡେ ଗଲା ସେ ଦିନ ସବୁ? ଦିନ ଆଜ୍ଞା ନାହିଁ ନଦୀରେ ବର୍ତ୍ତମାନ ପାଇଁ ଅବସ୍ଥା ଆଜ୍ଞା ଦଳର ଅବସ୍ଥା ଯାହା ମାନେ ଆଜିକା ପିଲା ବର୍ତ୍ତମାନ ପାଇଁ ନଈକି ଯିବାକୁ ଡରୁଛନ୍ତି। ଉପର ମୁଣ୍ଡରେ ବାଲି ତଳ ମୁଣ୍ଡରେ ଦଳ କୁଶଭଦ୍ରା ଅବସ୍ଥା ନାହିଁ ଜଳ ଆଉ କଣ ଜଳ ଭାଇଙ୍କର ମୋର ଭେଟ ହେଲା ଏଠି ବି ନନା ଅଛନ୍ତି ନନା ଗୁଡି ତାହେଲେ ଆପଣ ସବୁ ଏ ଗାଁରେ ଆପଣଙ୍କର ଆମର କୁଶଭଦ୍ରା ବଂଶ ଅଭିଯାନ ହଉଛି ଆପଣ ପୁରୁଣା ପରିଚିତ ବ୍ୟକ୍ତି ଆପଣ ଆଗରୁ ଜାଣିଛନ୍ତି ଇଏ ସବୁ ବର୍ତ୍ତମାନ ନିମାପଡା ଲଢୁଆ ବ୍ୟକ୍ତି ବର୍ତ୍ତମାନ ଅଛନ୍ତି କୁଆପଡା ପଞ୍ଚାୟତ ଜଣେ ଲଢୁଆ ବ୍ୟକ୍ତି ଆମେ ସମସ୍ତେ ଚାହିଁବା ଲଢେଇ କରିବା କୁଶଭଦ୍ରା ପାଇଁ ଆମେ ସମସ୍ତେ ପୁଣି କୁଶଭଦ୍ରାକୁ ଚିରଶ୍ରଦ୍ଧା କରିବା। ହଉ ଆଜ୍ଞା ସମସ୍ତଙ୍କ ଟିକେ ସହଯୋଗ ରହୁ କେମିତି କୁଶଭଦ୍ରା ଇଏ ରହୁ ଭିତରେ ଆପଣ ମାନଙ୍କର ସହଯୋଗ